ବୋରାକ ନଦୀ, ଆପଣ ଯଦି ହୈଲାଖଣ୍ଡି ଜିଲ୍ଲାକୁ ଯିବେ ବୋରାକ ନଦୀ ଅଛି। ବୋରାକ ନଦୀଟା ବଙ୍ଗଳାଦେଶ ଆଉ ଭାରତର ସୀମା ଭଳି ଅଛି। ପ୍ରତିଦିନ ସକାଳୁ ସେଇଠୁ ପ୍ରାୟ 8-10 ହଜାର ଲୋକ ଭାରତ ଭିତରକୁ ଆସନ୍ତି କାମ ଧନ୍ଦା ଖୋଜିବୁ ବୋଲି। କୌଣସି ସେମାନଙ୍କୁ ଅଟକ କରିବାର ବ୍ୟବସ୍ଥା ନାହିଁ। BSF ଯେଉଁଠି ଛିଡ଼ା ହେଇଛି ସେମାନେ ପଶି ଆସିଲା ବେଳକୁ ସେମାନେ ଗୋଟେ ଗୋଟେ ବେକିଆ ଦେଉଛି, 10 ଟଙ୍କା ନେଉଛି। ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଗୋଚାଲାଣ ହେଉଛି ବଙ୍ଗଳାଦେଶକୁ, ଆଉ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ବଙ୍ଗଳାଦେଶୀ ମୁସଲମାନ ଏ ଦେଶକୁ ଆସୁଛନ୍ତି। ମୋ ନାଁ ଆଜ୍ଞା କୃଷ୍ଣଚନ୍ଦ୍ର ମିଶ୍ର, ଭାରତ ରକ୍ଷା ମଞ୍ଚ ସାଙ୍ଗରେ ଯୋଡ଼ି ହେଇକି ଅଛି, କାମ କରୁଛୁ କିଛି କିଛି। ଆଗରୁ ଭାରତୀୟ ମଜଦୁର ସଂଘର ଅଲ୍ ଇଣ୍ଡିଆ ଅର୍ଗାନାଇଜିଂ ସେକ୍ରେଟେରୀ ଥିଲେ। ଇଏ ଯେଉଁ ବଙ୍ଗଳାଦେଶରୁ ଆସିକି ଭାରତବର୍ଷରେ ଇଏ 4.5 କୋଟିରୁ ଉର୍ଦ୍ଧ୍ୱ ମୁସଲମାନ ଆଉ ରୋହିଙ୍ଗ୍ୟା ଯେଉଁମାନେ ମିଆଁମାରରୁ ବଙ୍ଗଳାଦେଶ ଦେଇକି ଏ ଦେଶକୁ ଆସିଛନ୍ତି, ସେମାନେ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ। ଆମର ଡିମାଣ୍ଡ ହେଲା ଇଏ ରୋହିଙ୍ଗ୍ୟା ଆଉ ବଙ୍ଗଳାଦେଶୀ ମୁସଲମାନ ଏମାନଙ୍କୁ ଭାରତରୁ ହଟାଯାଉ, କାହିଁକିନା ଏମାନେ ଭାରତବର୍ଷରେ ରହିକି ଯାବତୀୟ ସମସ୍ୟା ତିଆରି କରୁଛନ୍ତି। ଆମ ଲୋକଙ୍କର ଚାକିରି ଖାଉଛନ୍ତି, ଆମ ଲୋକଙ୍କର ରୋଜଗାର ସେମାନେ ଖାଉଛନ୍ତି, ଆମ ଲୋକଙ୍କୁ ସରକାରୀ ବେନିଫିଟ୍ ଯେଉଁଟା ମିଳୁଛି ତାକୁ ବି ସେମାନେ ଖାଉଛନ୍ତି। ଆଉ ୟାର କାରଣ ହେଲା ସେମାନେ ବଙ୍ଗଳାଦେଶରୁ ଯେତେବେଳେ ଆସୁଛନ୍ତି ସେମାନଙ୍କ ପାଇଁ ମୁର୍ଶିଦାବାଦ ଆଉ ମାଲଦାରେ ଆଡ଼ା ସବୁ ତିଆରି କରାହେଇଛି। ସେଇଠି ଥିବା ଭାରତୀୟ ମୁସଲମାନମାନେ ସେମାନଙ୍କୁ ଭିନ୍ନ ଭିନ୍ନ ମସଜିଦରେ ରଖିକି, ଖାସ କରି ମୁର୍ଶିଦାବାଦ ଆଉ ମାଲଦାରେ ଭିନ୍ନ ଭିନ୍ନ ମସଜିଦରେ ରଖିକି ହିନ୍ଦୀ ଭାଷାରେ ଟ୍ରେନିଂ ଦେଉଛନ୍ତି, ହିନ୍ଦୀ ଭାଷାରେ ଟ୍ରେନିଂ ଦେଉଛନ୍ତି। ଆଉ ସେମାନଙ୍କ ପାଇଁ ସେଫ୍ ପ୍ଲେସ୍ ହେଲା ଓଡ଼ିଶା, କାହିଁକିନା ବଙ୍ଗାଳୀ ଓଡ଼ିଆ ଭିତରେ ବହୁତ ବେଶୀ ଫରକ ନାହିଁ ଭାଷାର। ଯିଏ ବଙ୍ଗାଳୀ କହୁଛି ସେ ଅଳ୍ପ ଦିନ ଭିତରେ ଓଡ଼ିଆ ଶିଖିପାରୁଛି, ଯିଏ ଓଡ଼ିଆ ଜାଣୁଛି ସେ ଅଳ୍ପ ଦିନ ଭିତରେ ବଙ୍ଗାଳୀ କହିପାରୁଛି, ତେଣୁ ସେମାନଙ୍କ ପାଇଁ ଏଇଟା ସେଫେଷ୍ଟ ପ୍ଲେସ୍ ଅଛି। ଆଉ ଏଇଠି ବି ଅନେକ ଲକ୍ଷ ଲକ୍ଷ ସଂଖ୍ୟାରେ ଅଛନ୍ତି। ଆଗରୁ ତ କେବଳ ସହରାଞ୍ଚଳରେ ଥିଲେ, ପାଖାପାଖି 18ଟି ବିଧାନସଭା ସିଟ୍ ଏମିତି ଅଛି ଯେଉଁଠିକି ଏମାନେ ଡିସାଇଡ଼ିଂ ଫ୍ୟାକ୍ଟର ହୋଇଗଲେ। ଭୁବନେଶ୍ୱର ସହରର ଇଏ ଯଦୁପୁର ଗାଁ ଆମେ ଦେଖୁଥିବା, ଯଦୁପୁର ଡୁମଡୁମା ପଛକୁ ଅଛି ଇଏ ଯଦୁପୁର ଗାଁ, ଆଉ ଏଇଠି ଆପଣ ଦେଖିବେ ଶ୍ରୀହାଟ ଗଜ ପାଖରେ, ଇଏ ସବୁ ବଙ୍ଗଳାଦେଶୀ ମୁସଲମାନ କବାଡ଼ି ଧନ୍ଦା କରୁଛନ୍ତି, ଆଉ ଯଦୁପୁରରେ ଯାବତୀୟ ସବୁ ଧନ୍ଦା କରନ୍ତି। ଏମାନଙ୍କୁ ପ୍ରବେଶ କରାଉଛି ସରକାର, ସବୁ ସରକାରୀ ଲୋକମାନେ। ସେଇଠି ତ BSF ସେମାନଙ୍କୁ ସାହାଯ୍ୟ କରୁଛି, ବୋର୍ଡର୍ ସିକ୍ୟୁରିଟି ଫୋର୍ସ। ମୁଁ ଆଜ୍ଞା ଯେତେବେଳେ BMS କାମ କରୁଥିଲି ବଙ୍ଗଳାଦେଶ ବୋର୍ଡର୍କୁ ପୁରା ଦେଖିଛି। ବୋରାକ ନଦୀ, ଆପଣ ଯଦି ହୈଲାଖଣ୍ଡି ଜିଲ୍ଲାକୁ ଯିବେ ବୋରାକ ନଦୀ ଅଛି। ବୋରାକ ନଦୀଟା ବଙ୍ଗଳାଦେଶ ଆଉ ଭାରତର ସୀମା ଭଳି ଅଛି। ପ୍ରତିଦିନ ସକାଳୁ ସେଇଠୁ ପ୍ରାୟ 8-10 ହଜାର ଲୋକ ଭାରତ ଭିତରକୁ ଆସନ୍ତି କାମ ଧନ୍ଦା ଖୋଜିବୁ ବୋଲି। କୌଣସି ସେମାନଙ୍କୁ ଅଟକ କରିବାର ବ୍ୟବସ୍ଥା ନାହିଁ। ସନ୍ଧ୍ୟାବେଳକୁ ଫେରନ୍ତି 400-500 ଲୋକ, ବାକି ଏ ଯେଉଁ 8.5 ହଜାର 9.5 ହଜାର ଲୋକ ଏଇ ଦେଶରେ ରହିଯାଉଛନ୍ତି, ପ୍ରତିଦିନ ଏ ମାତ୍ରାରେ ରହୁଛନ୍ତି। ଇଏ ମେଘାଳୟ ବୋର୍ଡର୍ରେ ବି ସେଇଆ, ମେଘାଳୟ ବୋର୍ଡର୍ରେ। ଆଉ BSF ଯେଉଁଠି ଛିଡ଼ା ହେଇଛି ସେମାନେ ପଶି ଆସିଲା ବେଳକୁ ସେମାନେ ଗୋଟେ ଗୋଟେ ବେକିଆ ଦେଉଛି, 10 ଟଙ୍କା ନେଉଛି। ଇଏ BSF କରୁଛି ସରକାର, ଇଏ ଅମିତ ଶାହ ରାଜନାଥ ସିଂ ମନ୍ତ୍ରୀ ଥିଲେ, ଆମେ ବାରମ୍ବାର କହିଛୁ ଭାଇ ଇଏ ସବୁ ଜିନିଷକୁ ବନ୍ଦ କରାଯାଉ। ମାନେ ଗର୍ଦ୍ଦନିଆ ପାସ୍ ବୋଲି ତା କୁହାଯାଏ, ଆପଣ ଗର୍ଦ୍ଦନରେ ବେକଟା ଧକ୍କାଟେ ମାରିଲେ ଆପଣ ଭିତରକୁ ଆସିଲେ 10 ଟଙ୍କା। ସେମିତି ଗୋ ଚାଲାଣ ହେଉଛି, ଇଏ ଖାସ କରି ପୁରୁଣିଆ କିଶନଗଞ୍ଜ ଜିଲ୍ଲାରୁ ବିହାରରୁ, ମାନେ ଲକ୍ଷ ଲକ୍ଷ ଗାଈ। ମୁର୍ଶିଦାବାଦର ବୋର୍ଡର୍ରେ ଗୋଟେ ଗାଁରେ ମୁଁ ରହିଥିଲି ରାତିରେ, ସନ୍ଧ୍ୟାବେଳେ ଆମେ ବସିଛୁ, 7ଟା ବେଳକୁ ଜଣେ ବନ୍ଧୁ ଆସି କହିଲେ ଆପକା ସମୟ ଖତମ, ସେ ବଙ୍ଗାଳୀରେ କହିଲା। ମୁଁ ପଚାରିଲି ଯା ଘରେ ରହିଥିଲି, ଆମ ସମୟ ସରିଲା ମାନେ? କହିଲେ ଅଭି ଆପ ଦେଖିବେ ଦେଖତେ ଯାଇ କିଆ କିଆ ହୋତା। ଅଧା ଘଣ୍ଟା ପରେ ଗାଈ ସବୁ ଲକ୍ଷ ଲକ୍ଷ ସଂଖ୍ୟାରେ ସେଆଡ଼ୁ ଚାଲିବା ଆରମ୍ଭ କଲେ। ଆଉ ଆମେ ହିଁ ପାସ୍ ଦିଆ କରୁଛୁ ସେମାନଙ୍କୁ, ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଗୋଚାଲାଣ ହେଉଛି ବଙ୍ଗଳାଦେଶକୁ, ଆଉ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ବଙ୍ଗଳାଦେଶୀ ମୁସଲମାନ ଏ ଦେଶକୁ ଆସୁଛନ୍ତି ବିନା ପାସପୋର୍ଟ, ବିନା ଭିସା, ବିନା କୌଣସି କାଗଜପତ୍ରରେ। ଆଉ ଓଡ଼ିଶାର ଆଇନ ମନ୍ତ୍ରୀ କହୁଛନ୍ତି ଯାହା ପାଖରେ ବୈଧ କାଗଜପତ୍ର ଅଛି ଆମେ ସେମାନଙ୍କୁ ଡିପୋର୍ଟ କରିବୁ। ମୋର ଆଇନ ମନ୍ତ୍ରୀ ମହାଶୟଙ୍କୁ ପ୍ରଶ୍ନ ଅଛି ଯେ ବାଂଲାଦେଶରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମୁର୍ଶିଦାବାଦ ଆଉ ମାଲଦାରେ ଜାଲ କାଗଜପତ୍ର ତିଆରି କରି ଦିଆହେଉଛି, ସରକାର ଚେତୁନାହିଁ? ସେଇଠୁ ଚେତିବା ଦରକାର। ଅଳ୍ପ ଦିନ ତଳେ ଆପଣମାନେ ଭିନ୍ନ ଭିନ୍ନ ମିଡ଼ିଆରେ କାମ କରୁଛନ୍ତି, ଅଳ୍ପ ଦିନ ତଳେ ରାୟବରେଲିର ଗୋଟିଏ ଗାଁରୁ 8 ହଜାର ଲୋକଙ୍କର ଆଡ୍ରେସ୍ ମିଳିଛି, ଆଧାର କାର୍ଡ଼ ଦିଆହେଇଛି, ଗୋଟିଏ ମୁସଲମାନ ପରିବାର, ସେ ଗୋଟିଏ ମୁସଲମାନ ପରିବାର ଆଡ୍ରେସ୍ରେ ବମ୍ବେରୁ ଧରାହେଇଛନ୍ତି, ବମ୍ବେରୁ। ଓଡ଼ିଶା ସରକାର କ'ଣ ବୁଦ୍ଧି ନାହିଁ? ଏଇଟା ଏମାନଙ୍କୁ ଟ୍ରେସ୍ କରିପାରିବ?
ଯେଉଁ ଜାଗାରେ ଆପଣ ଦେଖିବେ ଆଜି ଗାଁ ଗହଳି ପର୍ଯ୍ୟନ୍ତ ଆଜ୍ଞା ଯେତେ ଫେରିବାଲା ଦେଖୁଛନ୍ତି ଯାହା ଦେହରେ ହାତ ମାରିବେ। ମୁଁ କୋରାପୁଟ ଜିଲ୍ଲାରେ ଗୋଟେ ଗାଁରେ ବୁଲୁଥିଲି ସକାଳୁ ଉଠିକି ୱାକିଂରେ, ଗୋଟେ ଲୋକଟେ ମୋଟରସାଇକେଲରେ ଗୁଡ଼ାଏ ମାଲ ଭର୍ତ୍ତି କରି ଯାଉଥିଲି। ମୁଁ ତାକୁ ଅଟକେଇଲି, ବାବା ରହିଲ, ସେ ରହିଲା। ମୁଁ କହିଲି ତୋ ନାଁ କ'ଣ? ଅବଦୁଲ। ମୁଁ କହିଲି ବଙ୍ଗଳାଦେଶୀ। ମୁଁ ଏତିକି ପଚାରିଛି, ସେ ପରିସ୍ରା କରିବାକୁ ଓହ୍ଲାଇଥିଲା, ତୁରନ୍ତ ଗାଡ଼ି ଷ୍ଟାର୍ଟ କରି ପଳାଇଲା। ଆମେ ପଚାରୁନାହୁଁ, ଆମେ ଆଜ୍ଞା ସମସ୍ତେ ଜାଣୁଛୁ, ଆମେ କେବଳ ଟଙ୍କା 50 ସିଏ ନେଉଛି। ତେଣୁ ବିଲ୍ଡରମାନେ ସବୁ ବଙ୍ଗଳାଦେଶୀ ମିଆଁଙ୍କୁ ଏଇଠି ବସେଇଛନ୍ତି। ସୀମା ସୁରକ୍ଷା ଆଜ୍ଞା ଆଜିକାଲି ଟିକେ ଟିକେ ବୋର୍ଡ଼ର ଟାଇଟ୍ କରିଛନ୍ତି। ବର୍ତ୍ତମାନ ବହୁତ ଡିମାଣ୍ଡ ହେଲା ପରେ, ଭାରତ ରକ୍ଷା ମଞ୍ଚ ତରଫରୁ ଅନେକ କହିଲା ପରେ ଆଜିକାଲି ବୋର୍ଡ଼ର ଟିକିଏ ଅଛି। ବୋର୍ଡ଼ର ଫେନ୍ସିଂ ନାଁରେ କରିଛନ୍ତି। ତିସ୍ତା ନଦୀଠୁ କେଉଁଠି ଫେନ୍ସିଂ କରିଛନ୍ତି? ତିସ୍ତା ନଦୀ ଏତେ ଚଉଡ଼ା, ମହାନଦୀର 4 ଗୁଣ ଚଉଡ଼ା ହେବ ଇଏ ଆପଣ ଆଲିପୁର ଦୁଆର ପାଖରେ। ସେଇଠି ପ୍ରତିଦିନ ପଶୁଛନ୍ତି ବଙ୍ଗଳାଦେଶର ଲୋକ ଆସିକି। ମୁଁ ଆଜ୍ଞା କୌଣସି ପାର୍ଟି କଥା କହୁନି, ସବୁ ପାର୍ଟିର ନେତାମାନେ ଏକ ଧନ୍ଦାରେ ଅଛନ୍ତି, ସବୁ ପାର୍ଟିର। ଅଳ୍ପ ଦିନ ତଳେ ଇଲେକ୍ସନ୍ ଗଲା, ଇଲେକ୍ସନ୍ ପୂର୍ବରୁ ଜଣେ କ୍ୟାଣ୍ଡିଡେଟ୍ ଯଦୁପୁର ଗାଁରେ ଯାଇକି କହିଲେ ଆପଣ ଏତେ ସଂଖ୍ୟାରେ ଏଇଠି ମୁସଲମାନ ଅଛନ୍ତି, ଆପଣଙ୍କ ପାଇଁ ମସଜିଦ ନାହିଁ, ରାସ୍ତା ଉପରେ ନମାଜ ପଢ଼ୁଛନ୍ତି, ମୁଁ ଆପଣ ମୋତେ ଭୋଟ୍ ଦିଅନ୍ତୁ, ମୁଁ ଆପଣଙ୍କ ପାଇଁ ମସଜିଦର ବ୍ୟବସ୍ଥା କରିବି। ଇଏ ହେଉଛି ଆମ ନେତାମାନଙ୍କର ଚରିତ୍ର। ତେଣୁ ଆମେ ଏ ନେତା ଇଏ ଯେଉଁମାନେ ମନ୍ତ୍ରୀ ଅଛନ୍ତି ସମସ୍ତଙ୍କୁ ପ୍ରଶ୍ନ କରୁଛୁ, ଭାଇ କ'ଣ ତୁମର ଉଦ୍ଦେଶ୍ୟ? କ'ଣ କେଉଁ ଢଙ୍ଗରେ ତୁମେ ଦେଶଟାକୁ ଚଲାଇବାକୁ ଚାହୁଁଛ? ଆଉ ବୈଧ କାଗଜପତ୍ର ଏଠି ଖୋଜୁଛ ଦେଶରେ? ରାଜ୍ୟର ଆଇନ ମନ୍ତ୍ରୀ କହୁଛନ୍ତି ବୈଧ କାଗଜପତ୍ର, ସମସ୍ତେ କାର୍ଡ଼ ଦେଖେଇବେ ଆପଣଙ୍କୁ, ସମସ୍ତେ ଆଧାର କାର୍ଡ଼ ଦେଖେଇବେ। ଆଉ ସେ ଆଧାର କାର୍ଡ଼ ବୈଧ ନା ଅବୈଧ ତାକୁ ଯାଞ୍ଚ କରିବାର ବ୍ୟବସ୍ଥା ଓଡ଼ିଶା ସରକାର ପାଖରେ ଅଛି। ଆମେ ଓଡ଼ିଶା ସରକାରକୁ, ମୋହନ ମାଝୀ ସରକାରକୁ ନିବେଦନ କରୁଛୁ, ଭୁବନେଶ୍ୱର ସହରକୁ ତ ବଙ୍ଗଳାଦେଶୀ ଖାଲି କର।